29 ତାରିଖ ଜୁନ୍ ମାସ 2024ରେ ପାଳିତ ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆସନ୍ତୁ ଦର୍ଶକ ବନ୍ଧୁ, ଆମମାନେ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଦିବ୍ୟ ସ୍ନାନ ଯାତ୍ରା ମହତ୍ଵ, ପବିତ୍ର ନୀତି, ହାତୀ ବେଶ, ଅଣସର ଲୀଳା ଏବଂ ଏଥିସହିତ ଜଡ଼ିତ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ବିଷୟରେ। ସ୍ନାନଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାର୍ଷିକ ପବିତ୍ର ମହାସ୍ନାନ ଉତ୍ସବ। ଏହା ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ଣ୍ଣିମା ତିଥିରେ ରଥଯାତ୍ରାର ପ୍ରାୟ 15ରୁ 18 ଦିନ ପୂର୍ବରୁ ପାଳନ କରାଯାଇଥାଏ। 2024 ମସିହାରେ ଏହି ପବିତ୍ର ଉତ୍ସବ ଜୁନ୍ 29 ତାରିଖ ଦିନ ପାଳନ କରାଯିବ। ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପବିତ୍ର ଏବଂ ଭବ୍ୟ ଉତ୍ସବ ମଧ୍ୟରୁ ଏହା ଏକ ଅନ୍ୟତମ। ଏହି ଦିନ ମହାପ୍ରଭୁ ବର୍ଷରେ ପ୍ରଥମ ଥର ପାଇଁ ସର୍ବସାଧାରଣଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ ଦେଇଥାନ୍ତି ଏବଂ ଏହାଠାରୁ ଆରମ୍ଭ ହୁଏ ପବିତ୍ର ରଥଯାତ୍ରାର ଦିବ୍ୟ ପରମ୍ପରା। ଏହି ଦେବସ୍ନାନ ଯାତ୍ରା କ'ଣ? ସ୍ନାନ ଯାତ୍ରା, ଯାହାକୁ ସ୍ନାନ ପୂର୍ଣ୍ଣିମା ଅଥବା ଦେବସ୍ନାନ ପୂର୍ଣ୍ଣିମା ଭାବରେ ଜଣାଯାଏ। ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମହାଦେବୀ ସୁଭଦ୍ରା, ସୁଦର୍ଶନ ଚକ୍ର ଏବଂ ମଦନମୋହନଙ୍କର ପବିତ୍ର ମହାସ୍ନାନ ଉତ୍ସବ ଅଟେ। ଏହି ଉତ୍ସବ ଓଡ଼ିଶାର ପୁରୀସ୍ଥିତ ବିଶ୍ୱପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ସ୍କନ୍ଦ ପୁରାଣ ଅନୁସାରେ ଏହି ଦିନକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ଦିବସ ବା ଜନ୍ମ ଦିବସ ଭାବେ ପାଳନ କରାଯାଏ। ସ୍ନାନଯାତ୍ରା ଯେ କେବଳ ଏକ ଆଚାର ନୁହେଁ, ଏହା ଭକ୍ତି, ପ୍ରେମ ଏବଂ ସମର୍ପଣର ଏକ ଅଦ୍ୱିତୀୟ ପ୍ରତୀକ। ବର୍ଷରେ ଏହା ହେଉଛି ପ୍ରଥମ ଅବସର ଯେତେବେଳେ ଶ୍ରୀ ମହାପ୍ରଭୁଙ୍କୁ ଗର୍ଭଗୃହରୁ ବାହାରକୁ ଅଣାଯାଇ ସ୍ନାନ ମଣ୍ଡପରେ ବିରାଜମାନ କରାଯାଏ, ଯଦ୍ୱାରା ସମସ୍ତ ଭକ୍ତ ସହଜରେ ତାଙ୍କର ଦିବ୍ୟ ଦର୍ଶନ କରିପାରନ୍ତି। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଏବଂ ଅଣହିନ୍ଦୁ ପର୍ଯ୍ୟଟକମାନେ ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ପୁରୀରେ ସମବେତ ହୋଇଥାନ୍ତି। ସ୍ନାନଯାତ୍ରା ରଥଯାତ୍ରାର ଗଭୀର ଭାବରେ ଜଡ଼ିତ ଅଟେ। ଏହାପରେ ଆରମ୍ଭ ହୁଏ ଦିବ୍ୟ ଘଟଣାବଳୀର କ୍ରମ। ମହାସ୍ନାନ, ଅଣସର ବା ବିଶ୍ରାମ କାଳ, ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ ଏବଂ ସର୍ବଶେଷରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସ୍ନାନଯାତ୍ରାର ପ୍ରମୁଖ ବିଶେଷତା କ'ଣ? ଦେବସ୍ନାନ ପୁରୀରେ ଶ୍ରୀମନ୍ଦିରରେ ପବିତ୍ର ସ୍ନାନ ମଣ୍ଡପରେ ଏହି ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୁଏ। ମହାସ୍ନାନ ପ୍ରାପ୍ତ ଦେବାଦେବୀ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର ଓ ମଦନମୋହନଙ୍କୁ ଏହି ସ୍ନାନଯାତ୍ରାରେ ସମ୍ମିଳିତ କରାଯାଇଥାଏ। ପବିତ୍ର ଜଳ ସୁନାକୂଅରୁ ଅଣାଯାଇ 108 କଳସର ଜଳ, ଯେଉଁଥିରେ କି ଚନ୍ଦନ ଏବଂ ଅନ୍ୟାନ୍ୟ ବିଭିନ୍ନ ଔଷଧୀୟ ଦ୍ରବ୍ୟ ମିଶ୍ରିତ କରାଯାଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ହାତୀବେଶ ଦର୍ଶନ, ତାପରେ 15 ଦିନର ଅନବସର ହୋଇଥାଏ। ଜଗନ୍ନାଥଙ୍କ ସ୍ନାନ ଜଳକୁ ସଂଗ୍ରହ କରି ତାକୁ ଘରେ ଆଣି ପୂଜା ଘରେ ଆଣି ରଖନ୍ତୁ। ପ୍ରତ୍ୟହ ସ୍ନାନ ପରେ ପୂଜା କର୍ମାଦି ସାରିଲା ପରେ ତାହାକୁ ନିର୍ମାଲ୍ୟ ସହିତ, ତୁଳସୀ ପତ୍ର ସହିତ ସେବନ କରିପାରିବେ। ମହତ୍ଵ: ମହାପ୍ରଭୁଙ୍କ ଆବିର୍ଭାବ ଦିବସ ଏବଂ ବର୍ଷର ଦୁର୍ଲଭ ହାତୀବେଶ ଦର୍ଶନ ହିଁ ଏହାର ସବୁଠାରୁ ବଡ଼ ମହତ୍ଵ ଥାଏ। ହାତୀବେଶ ମହାପ୍ରଭୁଙ୍କ ଦୁର୍ଲଭ ଗଜବ ରୂପ ଧାରଣ କରିଥାନ୍ତି। ସ୍ନାନଯାତ୍ରାର ସବୁଠାରୁ ଆକର୍ଷଣୀୟ ଏବଂ ଅପୂର୍ବ ପରମ୍ପରା ହେଉଛି ହାତୀବେଶ। ମହାସ୍ନାନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କୁ ଗଜାନନ ଶ୍ରୀ ଗଣେଶଙ୍କ ରୂପରେ ସଜ୍ଜିତ କରାଯାଏ। ହାତୀର ଶୁଣ୍ଢ, ବଡ଼ ବଡ଼ କାନ ଓ ଅନ୍ୟାନ୍ୟ ଅଳଙ୍କାରରେ ସେମାନଙ୍କୁ ଅତ୍ୟନ୍ତ ମନମୁଗ୍ଧ କରି ସଜାଯାଇଥାଏ, ଯାହାକୁ ଦେଖି ଭକ୍ତଗଣ ଆତ୍ମତୃପ୍ତି ଲାଭ କରିଥାନ୍ତି। ଦେବୀ ସୁଭଦ୍ରାଙ୍କୁ ମଧ୍ୟ ସୁନ୍ଦର ପୁଷ୍ପ ଦ୍ୱାରା ସଜ୍ଜିତ କରାଯାଇଥାଏ। ହାତୀବେଶ କାହିଁକି ଆମେ ଜାଣିବା। ଏହା ପଛରେ ରହିଛି ଅତ୍ୟନ୍ତ ଏକ ଭାବପୂର୍ଣ୍ଣ କାହାଣୀ। ଗଣପତି ଭଟ୍ଟ ନାମକ ଜଣେ ମହାଭକ୍ତଙ୍କର ଇଚ୍ଛା ଥିଲା ଯେ ସେ ମହାପ୍ରଭୁଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ଗଣେଶ ରୂପରେ ଦର୍ଶନ କରିବେ। ତାଙ୍କର ନିଷ୍କପଟ ଭକ୍ତିରେ ମହାପ୍ରଭୁ ସ୍ୱୟଂ ପ୍ରସନ୍ନ ହୋଇ ଗଜରୂପ ଧାରଣ କରି ତାଙ୍କର ମନସ୍କାମନା ପରିପୂର୍ଣ୍ଣ କରିଥିଲେ। ସେହି ସ୍ମୃତିରେ ପ୍ରତିବର୍ଷ ଦେବସ୍ନାନ ଯାତ୍ରା ଦିନ ମହାପ୍ରଭୁଙ୍କୁ ହାତୀବେଶରେ ସଜ୍ଜିତ କରାଯାଇଥାଏ। ହାତୀବେଶର ଦର୍ଶନ କେବଳ ସ୍ନାନ ପୂର୍ଣ୍ଣିମା ଦିନ ଅପରାହ୍ନରେ ଅଳ୍ପ ସମୟ ପାଇଁ ମିଳିଥାଏ, କିନ୍ତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଏହା ରାତି 10ଟା ପରେ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ମହାପ୍ରଭୁଙ୍କୁ ହାତୀବେଶରେ ସଜ୍ଜିତ କରାଯାଇଥାଏ। ଏହା ବର୍ଷର ସବୁଠାରୁ ଏକ ଦୁର୍ଲଭ ଏବଂ ପୁଣ୍ୟମୟ ଦର୍ଶନ ମଧ୍ୟରୁ ଅନ୍ୟତମ ଅଟେ। ହାତୀବେଶ ଦର୍ଶନ କାହିଁକି ଏକ ସ୍ୱତନ୍ତ୍ର ଅଟେ, ଆସନ୍ତୁ ଜାଣିବା।
ବର୍ଷକୁ କେବଳ ଥରେ ମାତ୍ର ହିଁ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ହାତୀ ବେଶରେ ହିଁ ସଜ୍ଜିତ କରାଯାଇଥାଏ। ସ୍ନାନ ମଣ୍ଡପରେ ସମସ୍ତ ଭକ୍ତମାନଙ୍କ ପାଇଁ ଏହା ଏକ ଉନ୍ମୁକ୍ତ ଦର୍ଶନ ବ୍ୟବସ୍ଥା ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଗଜ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତ ଓ ଭଗବାନଙ୍କର ଅନନ୍ୟ ପ୍ରେମର ଏହା ଏକ ପ୍ରତୀକ ଅଟେ। ଅଣହିନ୍ଦୁ ଦର୍ଶନାର୍ଥୀମାନେ ମଧ୍ୟ ଏହି ଦର୍ଶନ ପାଇପାରିଥାନ୍ତି। ଦର୍ଶନ ସମୟସୀମା ଯଦିଓ ବି ସୀମିତ, ତେବେ ଭକ୍ତମାନେ ଶୀଘ୍ର ପହଞ୍ଚିବାଟା ଉଚିତ। ଅଣସର କାଳ ସ୍ନାନଯାତ୍ରା ପରେ କାହିଁକି ବନ୍ଦ ହୁଏ ଶ୍ରୀମନ୍ଦିର? ଆସନ୍ତୁ ଜାଣିବା। ସ୍ନାନବେଦୀ ବା ସ୍ନାନ ମଣ୍ଡପ ଲୋକବିଶ୍ୱାସ ଅନୁସାରେ ଏହି ପବିତ୍ର ସ୍ନାନ ମଣ୍ଡପକୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ। ଏହା ଶ୍ରୀମନ୍ଦିର ପରିସରରେ ସବୁଠାରୁ ବଡ଼ ପବିତ୍ର ସ୍ଥାନ ମଧ୍ୟରୁ ଅନ୍ୟତମ ଅଟେ। ସୁନା କୂଅ ପ୍ରତିବର୍ଷ କେବଳ ଥରେ ଏହି ପବିତ୍ର କୂଅରୁ 108 କଳସ ଜଳ ସଂଗ୍ରହ କରାଯାଏ। ବର୍ଷର ଅନ୍ୟ ସମୟରେ ଏହି କୂଅକୁ ସିଲ୍ ବା ବନ୍ଦ କରି ରଖାଯାଏ। ଦଇତା ସେବକ ସ୍ନାନଯାତ୍ରା ଓ ଅନସର ସମୟରେ ମହାପ୍ରଭୁଙ୍କ ସେବା, ଚିକିତ୍ସା ଓ ଯତ୍ନର ସମସ୍ତ ଦାୟିତ୍ୱ ଦଇତା ସେବକମାନେ ନିର୍ବାହ କରିଥାନ୍ତି। ସେମାନଙ୍କୁ ମହାପ୍ରଭୁଙ୍କର ଅନ୍ୟତମ ନିକଟତମ ସେବକ ବୋଲି ମନେ କରାଯାଏ। ଫୁଲୁରି ତେଲ ଅନସର ସମୟରେ ମହାପ୍ରଭୁଙ୍କୁ ଔଷଧୀୟ ଗୁଣସମ୍ପନ୍ନ ଫୁଲୁରି ତେଲ ଲଗାଯାଏ। ଏହି ତେଲ ଅନେକ ମାସ ପୂର୍ବରୁ ବିଭିନ୍ନ ଔଷଧୀୟ ଗଛ ଓ ରାଶି ତେଲରେ ପ୍ରସ୍ତୁତ କରାଯାଇଥାଏ। ରାଜାଙ୍କ ପ୍ରସାଦ ବିଜେ ପୁରୀର ଗଜପତି ମହାରାଜା ମହାପ୍ରଭୁଙ୍କ ପ୍ରଥମ ସେବକ ଭାବେ ସ୍ନାନଯାତ୍ରାର ବିଭିନ୍ନ ପବିତ୍ର ନୀତିରେ ଅଂଶଗ୍ରହଣ କରନ୍ତି। ନବଯୌବନ ଦର୍ଶନ ଅଣସର ସମାପ୍ତ ହେବା ପରେ ରଥଯାତ୍ରା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦୁର୍ଲଭ ଦର୍ଶନ ପାଇଁ ଭକ୍ତମାନେ ବର୍ଷ ସାରା ଚାତକ ପରି ଅପେକ୍ଷା କରି ରହିଥାନ୍ତି। ସ୍ନାନଯାତ୍ରା ପରେ ଅଣସର କାହିଁକି ପାଳନ କରାଯାଏ? ପୁରୀର ପବିତ୍ର ବଡ଼ଦାଣ୍ଡରେ ମହାପ୍ରଭୁ ପାଳିତ ହେଉଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ଆଜି କେବଳ ଭାରତବର୍ଷର ସୀମିତ ନୁହେଁ, ବରଂ ସମସ୍ତ ବିଶ୍ୱରେ ଭଗବାନ ଶ୍ରୀ ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କ ଭକ୍ତମାନଙ୍କ ଦ୍ୱାରା ଅତ୍ୟନ୍ତ ସ୍ନେହ, ଶ୍ରଦ୍ଧା, ଭକ୍ତି ସହିତ ପାଳନ କରାଯାଉଥିବା ଏକ ମହାପବିତ୍ର ଉତ୍ସବରେ ଏହା ପାଳନ ହୋଇଛି। ଏହି ଦିବ୍ୟ ଉତ୍ସବ ଏକ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଯାତ୍ରାକୁ ପରିପ୍ରକାଶ କରେ। ଏହା ସ୍ନାନ ପୂର୍ଣ୍ଣିମାର ମହାସ୍ନାନରୁ ଆରମ୍ଭ ହୋଇ 15 ଦିନ ଅଣସର ଏବଂ ପରେ ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ ଏବଂ ଶେଷରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପରିଣତ ହୋଇଥାଏ। ଏହି ଉତ୍ସବ କେବଳ ନୀତିକାନ୍ତି କିମ୍ବା ପରମ୍ପରାରେ ସୀମିତ ନୁହେଁ, ଏହା ଭଗବାନ ଓ ଭକ୍ତମାନଙ୍କ ମଧ୍ୟରେ ଥିବା ଅସୀମ ପ୍ରେମ, ସମର୍ପଣ, କରୁଣା ଏବଂ ଦିବ୍ୟ କୃପାର ଏକ ଅନନ୍ୟ ପ୍ରତୀକ ଅଟେ। ସ୍ନାନଯାତ୍ରା ପରେ ଶ୍ରୀମନ୍ଦିର କାହିଁକି ବନ୍ଦ ରହେ? ଆସନ୍ତୁ ଭକ୍ତମାନେ ଆମେ ଜାଣିବା। ଅନେକ ଭକ୍ତଙ୍କ ମନରେ ସ୍ୱତ ପ୍ରଶ୍ନ ଉଠେ ଯେ ଏତେ ବଡ଼ ଉତ୍ସବ ପରେ ଶ୍ରୀ ଜଗନ୍ନାଥ ମନ୍ଦିର କାହିଁକି ବନ୍ଦ କରିଦିଆଯାଏ? ଏହାର ଉତ୍ତର ରହିଛି ଯେ ମହାପ୍ରଭୁଙ୍କ ଅଣସର ଲୀଳାରେ। ବିଶ୍ୱାସ କରାଯାଏ ଯେ ଏହି 108 ପବିତ୍ର ଜଳରେ ମହାସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ନ୍ତି। ତେଣୁ ସେ ଓ ତାଙ୍କର ସହୋଦର ଦେବାଦେବୀମାନେ 15 ଦିନ ପାଇଁ ଅଣସର ବା ଅନବସର ନାମକ ବିଶ୍ରାମ କାଳକୁ ପ୍ରବେଶ କରନ୍ତି। ଏହି ସମୟରେ ଶ୍ରୀମନ୍ଦିରର ଗର୍ଭଗୃହ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଥାଏ। ମହାପ୍ରଭୁଙ୍କୁ ଅଣସର ପିଣ୍ଡିରେ ବିରାଜମାନ କରାଯାଏ। ସେଠାରେ ରାଜବୈଦ୍ୟ ଓ ଦଇତା ସେବକମାନେ ଔଷଧୀୟ ଚିକିତ୍ସା, ବିଶେଷ ଭୋଗ ଓ ସେବା ମାଧ୍ୟମରେ ତାଙ୍କର ସୁସ୍ଥତା ପାଇଁ ନୀତି ପାଳନ କରିଥାନ୍ତି। ଅଣସର ସମୟରେ ଭକ୍ତମାନେ କ'ଣ କରନ୍ତି? ଏହି 15 ଦିନ ମହାପ୍ରଭୁଙ୍କୁ ଦର୍ଶନ ନ ମିଳିବାରୁ ଭକ୍ତମାନଙ୍କ ହୃଦୟରେ ଗଭୀର ବିରହ ଜାଗ୍ରତ ହୁଏ। ଏହି ବିରହ ହିଁ ରଥଯାତ୍ରା ଦିନ ମହାପ୍ରଭୁଙ୍କର ସହ ପୁନର୍ମିଳନ ଆନନ୍ଦକୁ ଅନେକ ଗୁଣ ବଢ଼େଇ ଦେଇଥାଏ। ସମୟରେ ଭକ୍ତମାନେ ଅଣସର ପଟିର ପୂଜା କରିଥାନ୍ତି। ଏହା ମହାପ୍ରଭୁଙ୍କ ବିଶ୍ରାମ ଅବସ୍ଥାର ଏକ ପବିତ୍ର ପଟ୍ଟଚିତ୍ର। ପୁରୀରେ ଥିବା ତୀର୍ଥଯାତ୍ରୀମାନେ ବ୍ରହ୍ମଗିରିସ୍ଥ ଅଲାରନାଥ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଅଣସର ସମୟରେ ମହାପ୍ରଭୁ ଶ୍ରୀ ଅଲାରନାଥ ରୂପରେ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଥାନ୍ତି। ବିଶ୍ୱର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ବିଶେଷ ଭାବରେ ଅଣସର ପଟିର ପୂଜା ଏବଂ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଏବଂ ପ୍ରାର୍ଥନାର ଆୟୋଜନ ହୋଇଥାଏ। ଅଣସର ପଟି ଏହା ଓଡ଼ିଶାର ଜୀବନ୍ତ କଳାର ପରମ୍ପରା ଅଟେ। ଅଣସର ପଟି କେବଳ ମହାପ୍ରଭୁଙ୍କ ଦର୍ଶନର ବିକଳ୍ପ ନୁହେଁ, ବରଂ ଏହା ଓଡ଼ିଶାର ପ୍ରସିଦ୍ଧ ପଟ୍ଟଚିତ୍ର କଳାର ଏକ ଅମୂଲ୍ୟ ଏବଂ ଦୁର୍ଲଭ ଅଂଶ ଅଟେ। ପ୍ରସିଦ୍ଧ ଚିତ୍ରକାରମାନେ ପ୍ରାଚୀନ ଶାସ୍ତ୍ରୀୟ ନିୟମ ଅନୁସାରେ
କପଡ଼ା ଉପରେ ମହାପ୍ରଭୁଙ୍କର ବିଶ୍ରାମ ରୂପ ଅଙ୍କନ କରିଥାନ୍ତି। ଅଣସର ସେବା ପରେ କ'ଣ ହୁଏ? 15 ଦିନ ଅଣସର ସେବା ଶେଷ ହେବା ପରେ ନେତ୍ର ଉତ୍ସବ କିମ୍ବା ନବଯୌବନ ଦର୍ଶନ ହିଁ ଅନୁଷ୍ଠିତ ହୁଏ। ଏହି ଦିନ ସେବକମାନେ ମହାପ୍ରଭୁଙ୍କ ନେତୃତ୍ୱରେ ନୂତନ କଳା ବା କାଜଲ ଲଗାନ୍ତି, ନୂତନ ବେଶରେ ତାଙ୍କୁ ଅଳଙ୍କୃତ କରନ୍ତି। ତାପରେ ଶ୍ରୀମନ୍ଦିର ପୁଣି ଥରେ ଭକ୍ତମାନଙ୍କ ପାଇଁ ଦର୍ଶନ ସକାଶେ ଖୋଲି ଦିଆଯାଏ। ତହିଁ ପରଦିନ ଆରମ୍ଭ ହୁଏ ବିଶ୍ୱବିଖ୍ୟାତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା। ସ୍ନାନଯାତ୍ରାର ଇତିହାସ ଏବଂ ଉତ୍ପତ୍ତି ଆସନ୍ତୁ ଜାଣିବା। ସ୍ନାନଯାତ୍ରା ଭାରତର ସବୁଠାରୁ ପ୍ରାଚୀନ ଜୀବନ୍ତ ଧାର୍ମିକ ପରମ୍ପରା ମଧ୍ୟରୁ ଅନ୍ୟତମ ଅଟେ। ଏହାର ଉଲ୍ଲେଖ ସ୍କନ୍ଦ ପୁରାଣରେ ମିଳିଥାଏ ଯେ ଯେଉଁଠାରେ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ମହାପ୍ରଭୁଙ୍କ ଆବିର୍ଭାବ ଦିବସ ବୋଲି ବର୍ଣ୍ଣନା କରାଯାଇଛି। ଦ୍ୱାଦଶ ଶତାବ୍ଦୀରେ ମହାକବି ଶ୍ରୀ ଜୟଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଗାନ କରି ଗୀତ ଗୋବିନ୍ଦକୁ ରଚନା କରିଥିଲେ, ଯାହା ଏହି ପରମ୍ପରାର ପ୍ରାଚୀନତାକୁ ଆହୁରି ପ୍ରତିପାଦିତ କରେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କିମ୍ବଦନ୍ତୀ। ପରମ୍ପରା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀରେ ମହାପ୍ରଭୁଙ୍କୁ ବିଗ୍ରହ ପ୍ରତିଷ୍ଠା କରିବା ପରେ ସ୍ନାନଯାତ୍ରାର ପ୍ରଚଳନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମହାଦେବୀ ସୁଭଦ୍ରାଙ୍କ କାଠ ବିଗ୍ରହ ଦାରୁବ୍ରହ୍ମରୁ ନିର୍ମିତ ହୋଇଥିଲା। ବିଶ୍ୱାସ କରାଯାଏ ଯେ ସ୍ୱୟଂ ବିଶ୍ୱକର୍ମା ଏକ ରହସ୍ୟମୟ କାରିଗର ରୂପରେ ଆବିର୍ଭାବ ହୋଇ ଏହି ବିଗ୍ରହକୁ ନିର୍ମାଣ କରିଥିଲେ। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ସ୍ନାନଯାତ୍ରାର ଦର୍ଶନ କିମ୍ବା ମହିମା ଶ୍ରବଣ କରିବା ଦ୍ୱାରା ମହାତୀର୍ଥଯାତ୍ରାର ସମାନ ପୁଣ୍ୟ ଲାଭ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା କେବଳ ଏକ ପବିତ୍ର ଉତ୍ସବ ନୁହେଁ, ବରଂ ଭକ୍ତି, ପ୍ରେମ, କରୁଣା, ସମର୍ପଣ ଏବଂ ଦିବ୍ୟ କୃପାର ଏକ ଚିରନ୍ତନ ପ୍ରତୀକ। ଦାରୁବ୍ରହ୍ମ ରୂପରେ ମହାପ୍ରଭୁ ଆମକୁ ଶିଖାଇଥାନ୍ତି ଯେ ପରମାତ୍ମା କେବଳ ପଥର କିମ୍ବା ସୁନାର ବିଗ୍ରହ ନୁହେଁ, ସେ ସମଗ୍ର ସୃଷ୍ଟିରେ ବିରାଜମାନ। ତାଙ୍କର ମାନବ ସଦୃଶ ଲୀଳା, ସ୍ନାନ, ଅନସର, ଅସୁସ୍ଥତା, ଆରୋଗ୍ୟ ଏବଂ ରଥଯାତ୍ରା ଆମକୁ ତାଙ୍କ ସହ ଏକ ନିକଟ ଏବଂ ସ୍ନେହପୂର୍ଣ୍ଣ ସମ୍ପର୍କର ଅନୁଭୂତି କରାଏ। ସ୍ନାନଯାତ୍ରାରେ 108 କଳସ, ପବିତ୍ର ଜଳ ମହାପ୍ରଭୁଙ୍କ ଅଭିଷେକ, ପରବର୍ତ୍ତୀ ଅନସର, ନବଯୌବନ ଦର୍ଶନ, ଶେଷରେ ରଥଯାତ୍ରା, ଏହି ସମଗ୍ର ଦିବ୍ୟ ଲୀଳା ଭକ୍ତଙ୍କୁ ଶିକ୍ଷା ଦିଏ ଯେ ସତ୍ୟ ଭକ୍ତି କେବଳ ଦର୍ଶନରେ ନୁହେଁ, ବରଂ ଅପେକ୍ଷା, ବିରହ, ଧୈର୍ଯ୍ୟ, ଅଟଳ ବିଶ୍ୱାସରେ ମଧ୍ୟ ରହିଛି। ଆସନ୍ତୁ ଏହି ପବିତ୍ର ସ୍ନାନଯାତ୍ରା ସମୟରେ ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ପାଦ ପଦ୍ମରେ ଆମର ଅହଙ୍କାର, ଦୁଃଖ ଏବଂ ଅଜ୍ଞାନକୁ ସମର୍ପଣ କରି ତାଙ୍କର ଅସୀମ କୃପା, କରୁଣା, ପ୍ରେମ ଏବଂ ଆଶୀର୍ବାଦ ଲାଭ କରିବା। ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଭଳି ଆହୁରି ଜଗନ୍ନାଥଙ୍କର ବିଷୟରେ ଧାର୍ମିକ ଓ ସନାତନ ଧର୍ମ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।